Hello friends, welcome to Life Mastery channel. ଏ ଚ୍ୟାନେଲ୍ରେ କ'ଣ ଜାଣିପାରିବେ ଆପଣ? ଗୋଟେ ବାପାର ଦୁଃଖ, ଫ୍ୟାମିଲିରେ କେମିତି ଆଗକୁ ବଢ଼ିପାରିବେ ଶାନ୍ତି ସହିତ ଆଉ ଜୀବନରେ କେମିତି ସଫଳ ହେଇପାରିବେ। ବାପା କ'ଣ ନିଜର ପିଲାର ଇଏମ୍ଆଇ ଭରେ, ଘର ଚଳାଏ, ଗ୍ରୋସରୀ କିଣେ, ଲୋନ୍ ସୁଝେ, ସବୁ କିଛି କରେ, କିନ୍ତୁ ତାର ଯେଉଁ ଡ୍ରିମ୍ ଥାଏ, ତାହା ସାକ୍ରିଫାଇସ୍ ହୋଇଯାଏ। ତାହା ପୁରାପୁରି ସାକ୍ରିଫାଇସ୍ ହୋଇଯାଏ ଡ୍ରିମ୍। କେମିତି? ନିଜ ରେସ୍ପନ୍ସିବିଲିଟି ପୁରା କରି କରି ତା ଦେହ ପୁରା ଖରାପ ହେଇଯାଏ, ୱେଟ୍ ଗେନ୍ ହୋଇଯାଏ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରେନି। ଆପଣ ଯେ ତାର ପୁରା ଫ୍ୟାମିଲିକୁ ଚଳାଏ, ଆପଣ ସେ ବାପା ହେଇପାରନ୍ତି। ଆପଣ ବହୁତ କାମ କଲେ, ନିଜ ଫ୍ୟାମିଲି ପାଇଁ ସାକ୍ରିଫାଇସ୍ କଲେ, ହେଲ୍ଥକୁ ସାକ୍ରିଫାଇସ୍ କଲେ, ନିଜ ମନକୁ ସାକ୍ରିଫାଇସ୍ କଲେ ଆଉ ଇଏମ୍ଆଇ ସୁଝିଲେ, ଘର ଚଳେଇଲେ, ସବୁ କିଛି କଲେ। କିନ୍ତୁ ଯେତେବେଳେ ଆପଣଙ୍କ ଲାଇଫରେ ନିଜ ପାଇଁ କିଛି କରିବାର ଟାଇମ୍ ଆସିଲା, ସେତେବେଳେ ଆପଣ କିଛି କରିପାରିଲେ ନାହିଁ। କେମିତି ବା କରିବେ? ଯେତେବେଳେ ଆପଣ ଫ୍ୟାମିଲି ପାଇଁ କରିବାକୁ ଭାବିବେ, ସେତିକି ଟଙ୍କା ଯଦି ଅଣ୍ଟିଲା ନାହିଁ, ନିଜ ପାଇଁ କେମିତି କରିବେ? ସେମ୍ ପ୍ରୋବ୍ଲେମ୍ ମୁଁ ବି ଫେସ୍ କରୁଛି। ମୁଁ ଖାଲି ଭାଷଣ ଦେଉନି ଆଉ ଏଇ ମୋଟିଭେସନାଲ୍ ସ୍ପିକର୍ ଯେମିତି କୁହନ୍ତି କି ଏ ଟିପ୍ସ ଫଲୋ କରନ୍ତୁ, ଜୀବନ ବଦଳିଯିବ, ତାହା ମୁଁ କିଛି କୁହେନି। ମୁଁ କୁହେ ରିଏଲ୍ ପ୍ରାକ୍ଟିକାଲ୍ ଜିନିଷ, ଯାହା ମୁଁ ନିଜେ ଆପ୍ଲାଏ କରୁଛି। କେମିତି ଆପଣ ଯଦି, ମୁଁ ଗୋଟେ ବାପା, ମୋ ଝିଅ ଅଛି, ମୋ ଫ୍ୟାମିଲି ଅଛି, ଫ୍ୟାମିଲିରେ ପିସଫୁଲି କେମିତି ବଞ୍ଚିବେ ଆଉ ଫ୍ୟାମିଲି ଚଳେଇବେ ଆଉ ନିଜ ଡ୍ରିମ୍ ବି କେମିତି ପୁରା କରିବେ, ସବୁରୁ ବାଲାନ୍ସ ବନେଇକି କେମିତି ଚାଲିବେ, ସବୁ ଜିନିଷରେ ଆଉଟ୍ ମାନେ ଫ୍ୟାମିଲିକୁ ଗ୍ରୋ ବି କରିବେ, ନିଜେ ବି ନିଜକୁ ସାଟିସ୍ଫାଏଡ଼୍ କଲେ ଆଉ ଫ୍ୟାମିଲି ବି ଚଳେଇଲେ ଆଉ ଆପଣଙ୍କ ପିଲା ବି କେମିତି ଇନ୍ସପାୟାର ହେଲା ଆପଣଠୁ, ମୋ ବାପା ଏସବୁ କରିପାରିଲା ବୋଲି ସେ ପ୍ରାଉଡ଼୍ ଫିଲ୍ କରିବ। ଫ୍ୟୁଚର୍ରେ ଆପଣ ବି ପ୍ରାଉଡ଼୍ ଫିଲ୍ କରିବେ। କେମିତି? ପୁରା ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଜାଣିପାରିବେ। ମୁଁ କହୁଛି, ଏବେ ହିଁ କହୁଛି, ଦୁଇଟା ଟିପ୍ସ, ଛୋଟ ଟିପ୍ସ, ବହୁତ ବଡ଼ ନୁହେଁ। ଆଜି ଆପ୍ଲାଏ କରିପାରିବେ ଆଉ ଦେଖିବେ, ରିଜଲ୍ଟ ତୁରନ୍ତ ହିଁ ମିଳିବ। ତୁରନ୍ତ ମାନେ ତୁରନ୍ତ, ବହୁତ ଜଲ୍ଦି ମିଳିବ। ଫାର୍ଷ୍ଟ ହେଲା ଏକ୍ସରସାଇଜ୍। ଏକ୍ସରସାଇଜ୍ ସହିତ ଆର ସମ୍ପର୍କ କ'ଣ? ଯଦି ଆପଣ ଟିକେ ଟିକେ ଡେଲି ଏକ୍ସରସାଇଜ୍ କରିବା ଆରମ୍ଭ କଲେ ତ କ'ଣ ହେବ? ଆପଣଙ୍କ ବଡ଼ିରେ ଏନର୍ଜି ଚେଞ୍ଜ ହେଇଯିବ। ଆପଣ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲେ ଏନର୍ଜେଟିକଲି କରିବେ, କାମରେ ଏନର୍ଜେଟିକଲି ଫୋକସ୍ କରିପାରିବେ, କାମରେ ପୁରା ଧ୍ୟାନ ଦେଇକି ଫୋକସ୍ କରିପାରିବେ। କେମିତି? ଟିକେ ଟିକେ ଏକ୍ସରସାଇଜ୍। ସକାଳେ ଜଲ୍ଦି ଉଠିବାର ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବ। ଏଇଟା ମଷ୍ଟ, ଆବସୋଲ୍ୟୁଟ୍ ମଷ୍ଟ। ଯେମିତି ହେଲେ ସକାଳେ ଉଠିବାକୁ ହିଁ ପଡ଼ିବ, ଏହା ମନେ ରଖନ୍ତୁ। ଯଦି ସକାଳେ ଉଠି ପଡ଼ିଲେ, ଅଭ୍ୟାସ ହେଇଗଲା, କେତେ ଦିନ ଚ୍ୟାଲେଞ୍ଜ ଦେବେ? 67 days, 70 days ରଖନ୍ତୁ। 70 ଡେଜ୍ ମୋତେ ଯେମିତି ହେଲେ ସକାଳେ ଉଠିବାର ଅଛି, ଏ ଚ୍ୟାଲେଞ୍ଜ ନିଜକୁ ଦିଅନ୍ତୁ, ଦିଅନ୍ତୁ ହିଁ ଦିଅନ୍ତୁ। ଯେମିତି ହେଲେ ଉଠିବାର ଅଛି ଏହାକୁ। ଏହାର ଫାଇଦା କ'ଣ? ଆପଣ ଏନର୍ଜି ଚେଞ୍ଜ ହେଇଯିବ, ଆପଣ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ ବେଟର୍ ୱେରେ କରିପାରିବେ, ଥିଙ୍କିଂ ଚେଞ୍ଜ ହେଇଯିବ, ଏନର୍ଜି ଚେଞ୍ଜ ହେବ, କାମରେ ବି ବହୁତ ଧ୍ୟାନ ଦେଇପାରିବେ, ଟଙ୍କା ବି ଅଧିକ ରୋଜଗାର କରିପାରିବେ, ଡିସିପ୍ଲିନ୍ ଆସିବ ମାଇଣ୍ଡରେ, ହେଲା। ଆଉ ଆପଣଙ୍କ ଯେଉଁ ୱାଇଫ୍ ଅଛି, ନହେଲେ ଆପଣଙ୍କ ପ୍ୟାରେଣ୍ଟସ୍ ଅଛି, ତାଙ୍କ ସହିତ ବସିକି କୁଲ୍ ମାଇଣ୍ଡରେ, ତାଙ୍କ ବି ମୁଡ଼୍ ଭଲ ଥିବାର ଅଛି, ତାଙ୍କ ସହିତ ବସିକି ଡିସ୍କସନ୍ କରନ୍ତୁ କି କେମିତି ଆମେ ଡ୍ରିମ୍କୁ ପୁରା କରିବା, ଆମ ଫ୍ୟାମିଲି ବି ଚଳାଇବା, କିଛି ସାକ୍ରିଫାଇସ୍ କରିବା, କିନ୍ତୁ ତୋ ସ୍ୱପ୍ନ କ'ଣ, ମୋ ସ୍ୱପ୍ନ କ'ଣ, ତାହା ବି କେମିତି ପୁରା କରିବା, ତା ପାଇଁ ପ୍ଲାନିଂ ବନେଇବା। ବସିକି ପ୍ଲାନିଂ ବନାନ୍ତୁ ଆଉ ସେ ସ୍ୱପ୍ନ ପୁରା ନହେଲେ କ'ଣ ହେବ, ତାହା ବି ଭାବନ୍ତୁ। ଏ ଦୁଇଟା ଜିନିଷ କରନ୍ତୁ, ଛୋଟ ଜିନିଷ, ଦେଖିବେ ଆପଣ କେମିତି। ତାହା ମୁଁ କରୁଛି, ଆକ୍ଚୁଆଲି ପ୍ରାକ୍ଟିକାଲି କରୁଛି। ସକାଳେ ଉଠୁଛି, ସକାଳୁ ଉଠୁ ଗାଧୋଇ ଦେଉଛି ଫାଷ୍ଟ, ତାପରେ ଏକ୍ସରସାଇଜ୍ କରୁଛି। ଏମିତି 67 days daily consistent yoga. 67 ଡେଜ୍ରେ ଆପଣଙ୍କର ଏ ଦୁଇଟା ଜିନିଷ, ପ୍ରାକ୍ଟିକାଲ ଜିନିଷ, 67 ଡେଜ୍ କରନ୍ତୁ, ଦେଖିବେ ଆପଣଙ୍କ ଫ୍ୟାମିଲି ଲାଇଫ୍ ବେଟର୍ ହେବ ହିଁ ହେବ। କମେଣ୍ଟ କରନ୍ତୁ ଯଦି ଭଲ ଲାଗିଲା କି ନାହିଁ।